ନମସ୍କାର, ଜିନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ୍ଷୀର ଗଇଁଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତେଣୁ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ କ୍ଷୀର ଗଇଁଠା ବନେଇବା। ଗଇଁଠା ବନେଇବା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 କପ୍ କ୍ଷୀର ଦେଇ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ଆମେ ଏଥିରେ 3 ଚାମଚ ଚିନି ଦେଇଦେବା, ଯାହାଦ୍ୱାରା ଜନ୍ତୁଣିଟି ହାଲକା ମିଠା ଲାଗିବ ଆଉ ଭଲ ବି ଲାଗିବ। ଏବେ କ୍ଷୀର ଫୁଟିଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଅରୁଆ ଚାଉଳ ଚୁନାକୁ ଆମେ ଧୀରେ ଧୀରେ ପକାଇ ଲଗାତାର ଘାଣ୍ଟୁଥିବା। ମୁଁ ଏଠି 1 କପ୍ରୁ ଟିକିଏ ଅଧିକ ଚାଉଳ ଚୁନା ଜନ୍ତୁଣି ପାଇଁ ପକାଇଲି। ଆଉ ଏବେ ୟାକୁ ଭଲ ଭାବରେ ଆମେ ଜନ୍ତିଦେବା। ଏବେ ଜନ୍ତୁଣିଟି ବହୁତ ଭଲ ଭାବରେ ହେଇଗଲାନି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ତାପରେ ଆମେ ଏଥିରେ ଗଇଁଠା ପ୍ରସ୍ତୁତ କରିବା। ତାପରେ ଗୋଟେ କଡ଼େଇରେ 1 ଲିଟର କ୍ଷୀର ଚୁଲାରେ ବସାଇବା, ଆଉ ସେଥିରେ 1/2 ଟିସ୍ପୁନ୍ ଲୁଣ, 1/2 କପ୍ ଚିନି ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟିବା ଭିତରେ ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲୁ ସେଥିରେ ଆମେ ଗଇଁଠା ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଘିଅ ହାତ ହୋଇକି ତ ଜନ୍ତୁଣିକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଗଲା ପରେ ଏବେ ଆମେ ସେଥିରେ ଛୋଟ ଛୋଟ ଗଇଁଠା ବନେଇବା। ପ୍ରଥମେ ଘିଅ ହାତ ହୋଇଯିବ, ତାପରେ ତା ଦେହରେ ଛୋଟ ଛୋଟ ଗୁଳା କରିକି ଆମେ ତା'ର ଏଇ ସେପ୍ରେ ଛୋଟ ଛୋଟ ଗଇଁଠା ବନେଇବା। ଆପଣ ବହୁତ ଛୋଟ ଛୋଟ ବି ବନେଇ ପାରିବେ, ମୁଁ ଟିକିଏ ବଡ଼ ସାଇଜ୍ ଏଇଠି ବନେଇଛି। ଏଇଭଳି ଭାବରେ ଆମେ ସବୁ ଯାକ ଜନ୍ତୁଣିରେ ଛୋଟ ଛୋଟ ଗଇଁଠା ବନେଇକି ସବୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ କ୍ଷୀର ବହୁତ ଭଲ ଭାବରେ ଫୁଟିଗଲାନି। ଏବେ ଆମେ 4-5ଟା ଅଳେଇଚକୁ ଛେଚିକି ଗୁଣ୍ଡ କରିକି ରଖିଥିଲି, ସେକୁ ପକାଇଦେବା। ଆଉ ଘିଅ 1/2 ଚାମଚ ଏଥିରେ ଆଡ଼୍ କରିବା। ଏବେ କ୍ଷୀରକୁ ଆହୁରି 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ଫୁଟିଗଲା ପରେ ସେଇ କ୍ଷୀରରେ ମୁଁ 1 ଚାମଚ ଚାଉଳ ଗୁଣ୍ଡକୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ପକାଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀର ବହୁତ ବହଳିଆ ହେବ। 5 ମିନିଟ୍ ଫୁଟିଗଲା ପରେ ମୁଁ ଯେଉଁ ଗଇଁଠା ପିଠା ବନେଇକି ରଖିଥିଲି ତାକୁ ପକାଇଦେବା ସବୁ ଧୀରେ ଧୀରେ କରି। ପିଠା ଗୁଡ଼ିକ ପକାଇଦେଲା ପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିଦେବା ଆଉ ତାକୁ 10-15 ମିନିଟ୍ କଭର୍ କରିକି ସିଝିବାକୁ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାନି, ପିଠା ଗୁଡ଼ିକ ସିଝିଗଲାନି। ଦେଖନ୍ତୁ ଏବେ ଆପଣଙ୍କର କ୍ଷୀର ଗଇଁଠା ପୁରା ରେଡ଼ି ହେଇଗଲା। ବହୁତ ହି ସ୍ୱାଦିଷ୍ଟ ଲାଗେ, ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, ଆଉ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଏବେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ।